नमस्कार तर्के बहुदूर कार्यक्रम को आपण मानक स्वागत करुच्ची जथामान्य प्रदान करी आमे जो मैने क्षमतार रुहती जो मैंने सिंहासन आरोहण करती भगवान बोली चिंता करू आपण कह एमती कथाटी कहीं उठिला एमती कथाटे ये उठिला आमर शास्त्र आमर पुराण से आम प्राचीन परंपर से सबुटी व्याख्या कर राजा ही साक्षात भगवान बा ईश्वर बा से ईश्वर प्रतिनिधि तेणु प्रत्येक प्रजा भगवान रूप से भगवान को ही साक्षात राजा रूप से देखुंत विचार करती आई शासन कार्य चले गणतंत्र शासन राजतंत्र गणतंत्र आड़क जितेबाला गति है यकार भावना अर्थात राजा ही ईश्वर ए भावना गणतंत्र प्रति बाधा उपजी कि बाधक साजिश कि एमती एक आलोचना को आसतु आलोचना कर आम भितर जो द्वंद्व ताकु दूर करने चेष्टा करवा आम गहन अच्छा पंडित विचित्रानंद पंडा महोदय आज्ञा स्वागत आम गहन अच्छा प्राक्तन अध्यक्ष पारादीप कॉलेज डॉक्टर सुरेंद्र मोहन मिश्र महोदय सर नमस्कार स्वागत मुझे ठारु 20 सेकेंड 30 सेकेंड भितर प्रथम आग मत नापी चाहिए जो भावना जे आम रजा को ईश्वर बोली भाविबा जहाँफल वर्तमान समय जो मैंने सब क्षमतार रोचे बाछुले भी गणतंत्र शासन में आम भी भावचे से ईश्वर अवतार से तेणु तो ये दुई समय रे, राजतंत्र रु गणतंत्र प्रति जो गति है पुराण पृष्ठारु आम वर्तमान समाज पर्यंत या भितर गणतंत्र प्रति ये राजा को ईश्वर भाविबा ये प्रकार भावनाटा बाधा सृष्टि कला कि आप कौन कह प्रथम चाणक्य गोटे श्लोक ने स्त्रीना सदा गति भर्ता नदीना सागर गति स्त्रैलोक्याना गतिर विष्णु नराणा नृपति गति यह गणतंत्र प्रति कौनसी प्रतिबंधक परिस्थिति सृष्टि करि पारिबो नाही राजा ही ईश्वर राजांक शरीर रे इष्ट शक्ति अछि एवं प्रजा माने राजा मानंकु निर्वाचित करिचंती आम मानंकु सुरक्षा दबा पाई मु प्राथमिक अवस्था रे एतिके कहिबी राजा ही निश्चित ईश्वर भगवान को अंशरे जन्म ग्रहण करिसंती यार भूरी भूरी प्रमाण अछि आग को आलोचना करिब ठीक अछि आपण कोन कहिब गणतंत्र बहु परीक्षा निरीक्षा परे सामाजिक व्यवस्था रे आम गणतंत्र पाखरे पहुँचीछू एवं समग्र पृथ्वी रे आम 200 रु ऊर्ध्व देश वर्तमान गणतंत्र को सर्वोत्कृष्ट शासन पद्धति भाव में ग्रहण करिछू तेणु से दृष्टि मु कहिब निश्चय सबु राजतंत्र रे आमे गोटे प्रकार स्वेच्छाचारिता देखा पाईना किंतु अधिकांश राजतंत्र रे ये भली स्वेच्छाचारिता एवं क्षमता लिप्सु भाव देखा देछि जहाँ फल आमे ताकु परित्याग करि वर्तमान एकविंश शताब्दी रे सर्वोच्च सबुठारु उत्कृष्ट धरणर शासन गणतंत्र पाखरे पहुँचिछु ये जो राजतंत्र गणतंत्र कथा सुना जाउछि आपण जो भावना कथा कहउछन्ति जे रजा होती ईश्वर से रजा को ईश्वर बोली ग्रहण कले प्रजा मान द्वारा से मध्य नियोजित हो गले निर्वाचित हो गले एमती भी बुझा जा पार कारण प्रजा मैंने निर्विवाद ग्रहण कले जेतेबेले ग्रीक वीर आलेक्जेंडर आसी एक बर्षूल रजनी झेलम नदी अतिक्रम कर कूटचक्रांत राजा पुरु सहित संग्राम पराजित हो जा समग्र सैन्य बाहन पराजित हो जाती पुरु पराजित हो जाती सर्वशेष किंतु पश्चात धावन करना पृष्ठदान करना सम्मुखें खंडाधरी ठिया से पचार ग्रीक वीर आलेक्जेंडर कहले आप कौन चाहते मोठू आप राजगादी प्रत्यावर्तन चाहते ना मो निकट संधि स्थापन करी से गोटे कथा कही जड़े राजा जड़े राजा जहाँ आशा कै अर्थात तापर तांको मुक्ति देइछन्ति कौन आशा करो ना आपण मते मृत्युदंड दियंतु किंतु मते बंदी करंतु ना बंदी जीवन रो कष्ट मु ग्रहण करिवि ना आमे एइटि देखिबा जे आलेक्जेंडर को भली जणे दुर्दम वीरंकु जदि पुरु जणे राजा तांकर मानसिकता को परिवर्तन करिछन्ति ताहाले राजा ईश्वर काहेकि कि नहबि जो समय कथा आमे कहुचे से समय बर्तमान रामचंद्र समय रामचंद्र भली जड़े असाधारण मर्यादा पुरुष सी जिते अभिषिक्त हेले राजा भाव न्याय अनन्य ऐतिहासिक
तेणु सी निजे परीक्षा करके निजे निज उपरे परीक्षा करुथले तापरे लोक मानकु से न्याय दउथले। देखंतु आपणकर श्री रामचंद्र रामचंद्र ठारु आरंभ करी आमर विक्रमादित्यक पर्यंत ये सबू न्यायवंत राजा थिले। तेणु लोक माने राजांकु भगवान दृष्टि देखुथले, किंतु परवर्ती काल रे जेतळ से राजवंश आस्ते आस्ते गड़ी चलला किछि राजा आत्म स्वार्थपर होइकि सेमाने निजर प्रभाव विस्तार करिवार लागिले एवं शोषण नियुक्त हेले। किंतु भल राजा नथिले बोली मु कहुनि, सेही भल राजा थिले जो मानक पई आमे राजतंत्रटा को ग्रहण करथिलु। लोक माने अति भल भावरे ग्रहण करथिले राजतंत्र। गोटे उदाहरण, गोटे छोट उदाहरण देबी जे राजांकर कार्यक्रम बहु उदाहरण तो अछि। आपण विक्रमादित्यंकर पितुला आपण जो 32 सिंहासन प्रत्येक पितुला जो जो कहानी कहिछंती से कहानी राजांकर महत् गुण। किंतु सेही भले राजा आज परिलक्ष आम दृष्टिगोचर होउछंती कि ताहेले आमे भाविबा जे राजा होउछंती साक्षात ईश्वर। गोटे छोट उदाहरण देबी, राजा थरे जाउछंती, राजा जेतळे जाहंती आगरे सब तो सैन्य सामंत जाहंती एवं कोनोसी लोक जिवे नै बाटो छाडि देबे। किंतु राजा जेतळे पालिंगरे जाउछंती गोटे साधारण कृषक टिए से कोन करछि गोटे गछरे आंब पाजिछि से टेकाटिए पकेइछि आंबटा जेतळे आंब दियरे आंब परे न बाजिकि से टेकाटी लक्ष्यभ्रष्ट भाव राजांक कपाल रे बासी रक्त बहुछि। सांगे सांगे ताकु धरि नेले पाटमंत्री रो मंत्री को आदेश ताकु नियागला कोन सेतळे ताकु दियाजिबो सुळी। राजांकर मानसिकता देखंतु, अन्य राजा हेतर सांगे सांगे सुळी रे बसे दैतांते ताकु आणि नथांते विचार कोर्ट जाय नथांता। तेणु सी ताकु डाकिले एवं कहिले, अच्छा तू कह तू काहीं की मते टेका मारलु, मु तोर कोन दोष करछि। राजा कहुछंति, से कहिले मणिमा मु आपन को लक्ष्य करिकि मारी नाही, मु से गच्छ को टेका मारथिले एथि पई दुई दिन हबो मोर पिला माने खाई नांति, मो पाखरे किछि नाही खाद्य दबांगु ताकु। तेणु ए गच्छरे दुटा आंब पाजिछि, मु भाबुथिले गोटे आंब को पकईकि टेका मारिकि मो पिला देवी कि मो जानी नहीं आप आसुच्च तेणु से कहते या राजा से कौन कले 100 स्वर्ण मुद्रा थी सीता दे राजा हूँ से वृक्ष परी जी प्रत्येक को फल भी दे पार छाई भी दे पार राजा को जी आश्रा करमी कहली भगवान जहाँ सद्गुण अच्छी राजा ठारे से ही सद्गुण अच्छी समस्त किसी दे से प्रजार कल्याण विधान कर। राजतंत्र रे आमे देखिले जे राजा होचंति ईश्वर, प्रत्येक प्राय उणा अधिके प्रजा आकु समस्ते निर्विवाद रे आकु ग्रहण करथुले। किंतु जेतेबेले वंशानुक्रमिक भावे कथा गड़ी गड़ी आसिला से वंशानुक्रमिक बाद भितरे वंशवाद भितरे ए भावनाटा दुर्बल होई पड़ला कि एक द्वितीय कथा आमे देखिबा जो भगवान राम का कथा कहुतुली सेठी प्रजा खाली नुहंती सेई वंशर आमे पूर्वपुरुष को आउ टिके जदि खोजी बसवा आम शिवी पाखे पहुँचवा सी गोटे साधारण पक्षी को रक्षा करने को निज शरीर मंस दवा अवहेला करना एक आम पुराण पृष्ठ चर्चा करता राज्यर पक्षीटी को तार प्राण को सुरक्षा करने से प्रतिश्रुतिबद्ध। तेणु से ईश्वर व भगवान कहीं नए मुझान गोटे कथा कह गए हूँ निर्वाचित राजा प्रजा माने जहाँ को निर्वाचन कले जड़े भल मनस आम परंपरार अच्छी राजा वंश शून्य हो गला से गोटे हाथी की धरी तार सुना कलश धरी बुलुले कौ पर आसी कौन आसी सी राजतंत्र निजक पर करी आउ गोटे हूँ निज वीरत् जन को पराभूत कर मु राजा हेबी। आउ जदि आम गोटे राजा को जीवा जी अन्न मैने से पदवी न थी अन्य माने राजा बोली स्वीकार करछन्ते आमे कृष्ण कथा को जीवा आर्यावर्त भारत भूमिर जड़े प्रचंड प्रतिभार अधिकारी जड़े महान नायक कृष्ण कौटी राजा ही ना जजाति अभिशाप फले नृप आसन नाही भाले किंतु कृष्ण को ब्रजराज मध्ये कुआ जाउछि जथा कालिदास कहिछन्ति इंद्रात प्रभुत्वं इंद्रंक भली जार प्रभुत्व थिव तपनात प्रतापम सूर्यंक भली तेजस्वी तेज थिव क्रोधंग जमात क्रोधटा सत स्थान रे विनिमय होतबो आयुष नपुरिले जम नवनी आम एक कहते तेणु क्रोध ठीक स्थान रे होतबो वैश्रवणांश बीतम कुबेर भली संपत्ति थिव। आउ बेले बेले ए राजा शब्द रे जोड़िए शब्द व्यवहार करा जाए गोटे दैव शब्द आ गोटे होची दैत्य शब्द जहाँ अभिराम परमहंस कली भागवत लिखिंट सकल घटे भावग्राही बसंती देव दैत्य होई आम भागवत द्वारिका लीला रे एक कथा आसे कृष्णंकर नाम वासुदेव वसुदेवंकर पुत्र वासुदेव आमे शुणीचे पुंडरीक जणे
ବାସୁଦେବ, ସିଏ ନିଜକୁ କୃଷ୍ଣଙ୍କୁ ସମସ୍ତେ ବ୍ରଜରାଜ କହି ରାଜ ପଦବୀ ନଥାଇ ତାଙ୍କୁ ସମସ୍ତେ ତାଙ୍କ ଭଲ ଗୁଣରୁ ପ୍ରଜାମାନେ ବରି ନେଇଛନ୍ତି, ଆମଙ୍କ ଆଶ୍ରୟଦାତା ଅନ୍ନଦାତା, ଆମର ଦୁଃଖ ସୁଖ ସମସ୍ତ ଭାବ ବୁଝିବା, ମୁଁ ଟିକେ ବାସୁଦେବ ହେବି। ତେଣୁ କୃଷ୍ଣଙ୍କ ଭଳି ନିଜକୁ ସଜେଇଛେ, ମୁଣ୍ଡରେ ମୟୂର ଚନ୍ଦ୍ରିକା ଲଗା ବା ସେ ସୁଦର୍ଶନ ଚକ୍ର ଧାରଣ କର, ପୁଣ୍ଡରିକ ବାସୁଦେବ ହେଉଛି, ଯାହାଫଳରେ କି ଭଗବାନ ତାଙ୍କୁ ବିନାଶ କରିବା ପାଇଁ ଯାଇଛନ୍ତି। ଆମେ ଏ କଥାରୁ ଏତିକି ଶିଖିଲେ, ନିଜକୁ ନିଜେ ପ୍ରତିଷ୍ଠିତ, ମୁଁ ଗୋଟେ ରାଜା ପଦବୀ, ମୁଁ ସ୍ୱେଚ୍ଛାଚାରୀ ହେଇଯିବି, ମୁଁ ଇଚ୍ଛା ଯାହା କରିବି ପ୍ରଜାମାନେ ମୋତେ ଭଗବାନ ବୋଲି ମାନୁଛନ୍ତି, ଇଏ ରାଜାକୁ ମୁଁ ଗ୍ରହଣ କରୁନି। ମୁଁ ଗୋଟିଏ କଥା କହୁଛି, ହେ ରାଜନ୍ୟବର୍ଗ, ଆମେ ଏଭଳି ନୀତି ପ୍ରତିପାଦନ କରିବା ଆମକୁ ପ୍ରଜାମାନେ ଈଶ୍ୱର ବୋଲି ଭଗବାନ ବୋଲି ସ୍ୱୀକାର କରିବେ, ଈଶ୍ୱର ଆମକୁ ଯାହା ଦାନ କରିପାରନ୍ତି। ଭଲ କଥାଟି ଆପଣ କହିଲେ, ଆପଣ ସଦ୍ଗୁଣ ଉପରେ ପ୍ରଭାବ ଦେଲେ। ବର୍ତ୍ତମାନ ସମୟର ପରିପ୍ରେକ୍ଷୀକୁ ଯଦି ଆମେ ନେବା, ତାହେଲେ ଇଏ ଶାସନ କଳରେ ବା ଶାସନତନ୍ତ୍ରରେ ଆମ ଜୀବନତନ୍ତ୍ରରେ ଇଏ ଗୋଟେ କିଛି ଓଲଟ ପୋଲଟ ଭାବ ସୃଷ୍ଟି କରୁଛି କି? ହଁ, ଆପଣଙ୍କର ଯେତେବେଳେ ରାଜତନ୍ତ୍ର, ଆମେ କାହିଁକି ଗଣତନ୍ତ୍ର କଥା କହିଲେ ବା ଗଣତନ୍ତ୍ରକୁ ଗ୍ରହଣ କଲେ, ଯେତେବେଳେ ଅଯୋଗ୍ୟ ସନ୍ତାନମାନେ ବଂଶାନୁକ୍ରମିକ ଭାବେ ରାଜଗାଦୀ ଗ୍ରହଣ କଲେ ଏବଂ ଅତ୍ୟାଚାର କଲେ, ସେତେବେଳେ ଦେଖାଗଲା ସମଗ୍ର ଭାରତବର୍ଷରେ ନୁହେଁ, ସମଗ୍ର ପୃଥିବୀରେ କିନ୍ତୁ ଗୋଟେ ସମକାଳୀନ ଭାବରେ ସବୁ ଜିନିଷ ସବୁ ସ୍ଥାନରେ ଘଟେ। ତେଣୁ ଆପଣମାନେ ଦେଖିବେ, ସେତେବେଳେ ଡିଭାଇନ୍ ଷ୍ଟେଟ୍ ଥିଲା ୟୁରୋପରେ, ଆପଣ ଗ୍ରୀସ୍ରେ, ଡିଭାଇନ୍ ଷ୍ଟେଟ୍ ମାନେ କ'ଣ, ଆପଣମାନେ ରଜାଙ୍କର କିଛି ଥିଲେ, ବ୍ରାହ୍ମଣମାନେ ପୁରୋହିତମାନେ, ସେମାନେ ଯାଇକି ମନ୍ଦିରରେ ଅଧିଆ ପଡ଼ୁଥିଲେ ଏବଂ ସେ ଯାହା ସେଠୁ ଗ୍ରହଣ କରୁଥିଲେ, ଯାହା ଅରେକଲ ଆମେ କହୁ ଶୂନ୍ୟବାଣୀ, ସେଟାକୁ ଅଛି ରଜାଙ୍କୁ କହୁଥିଲେ, ଏବଂ ବିଶ୍ୱାସ କରେ ଯେ ରଜାଙ୍କର ତାଙ୍କର ଗୋଟେ ପ୍ରକାର କନ୍ସ୍ପିରେସି ଥିଲା ରଜାଙ୍କର ତାଙ୍କର, ତେଣୁ ସେଇ ହିସାବରେ ସେମାନେ ବୁଝାମଣା ଥିଲା ବୁଝାମଣା ଥିଲା। କିନ୍ତୁ ଗଣତନ୍ତ୍ରଟାକୁ ଆମେ କାଳକ୍ରମେ ଗ୍ରହଣ କଲେ ଏଇଥିପାଇଁ ଯେ ପ୍ରକୃତିରେ ଆମେ ଦେଖିଲେ ଗୋଟେ ନିର୍ବାଚିତ ପ୍ରକ୍ରିୟା, ସବୁଠାରୁ ଯୋଗ୍ୟ ଶାସନ ଗାଦିରେ ଯିଏ ବସିବ ସେ ବିଚାରବନ୍ତ ହେଇଥିବ, ସେ ସବୁ ଦୃଷ୍ଟିରୁ ନ୍ୟାୟ ପ୍ରଦାନ କରୁଥିବ, ଯୋଗ୍ୟ ବିବେଚିତ ହେଉଥିବ। ତେଣୁ ଯୋଗ୍ୟ ତ ଗୋଟେ ବଂଶରେ ସବୁବେଳେ ଯୋଗ୍ୟ ଉତ୍ତରାଧିକାରୀ ବାହାରିବେ ନାହିଁ, ତେଣୁ ସେଇଥିପାଇଁ ଗୋଟେ ନିର୍ବାଚନ ପ୍ରକ୍ରିୟା କରାଗଲା, ଯାହାକି ଆମେ ବର୍ତ୍ତମାନ ଗଣତନ୍ତ୍ରର ସର୍ବୋତ୍କୃଷ୍ଟ ସଂଜ୍ଞା ହେଉଛି ଆମର ଯାହା ଆବ୍ରାହମ ଲିଙ୍କନ କହିଛନ୍ତି ଯେ ଡେମୋକ୍ରେସି ଇଜ୍ ଅଫ୍ ଦ ପିପଲ ବାଇ ଦ ପିପଲ ଫର୍ ଦ ପିପଲ ସାଲ୍ ନେଭର ପେରିସ୍ ଫ୍ରମ୍ ଅଣ୍ଡର ଦ ସନ୍। ଏଇ କଥାରେ ପଣ୍ଡା ମହାଶୟଙ୍କ କଥାଟି ଯୋଡ଼ା ଯାଇପାରିବ, ସେଇ ମାନେ ଦେବତା ବା ଈଶ୍ୱରଙ୍କର ସ୍ଥାନ ଅଧିକାର କରିବେ, ଭଗବାନଙ୍କର ସ୍ଥାନ, ଯାହାର ସଦ୍ଗୁଣ ଗୁଡ଼ିକ ଏଇଭଳି ବିକଶିତ ହେଇଥିବ ଯେ ଯେମିତି କୃଷ୍ଣ ଜମା ଶାସନ ଗାଦି ଗ୍ରହଣ କରିନଥିଲେ ବି ପ୍ରତ୍ୟେକଙ୍କ ହୃଦୟରେ ସେ ରାଜ୍ୟ କରୁଥିଲେ, ଆମେ ତାଙ୍କୁ ବ୍ରଜରାଜ ବୋଲି କହୁଥିଲେ। ଯେଉଁଦିନ ରାମଚନ୍ଦ୍ର ପ୍ରଜାମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ ଛଦ୍ମ ବେଶରେ ରାତିରେ ପରିଭ୍ରମଣ କାଳରେ ରଜକ ରଜକୀ ଘରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, 14 ମାସ ବନ୍ଦିନୀ ଜଣେ ରାବଣପୁରରେ ଘୃତ କୁମ୍ବା ସମାନରେ, ବହୁତ କଥା ଦିଆଯାଇଛି, ଅଗ୍ନିରେ ଘିଅ ରହିପାରିବନି, ସୀତା ସତୀ କି ଅସତୀ, କିନ୍ତୁ ଲଙ୍କାରେ ସୀତା ଅଗ୍ନି ପରୀକ୍ଷା ଦେଇଛନ୍ତି, ଗୋଟେ ଜଟିଳ ପରୀକ୍ଷା ଦେଇଛନ୍ତି। କିନ୍ତୁ ସେହିଦିନ ସେହି କଥାକୁ ଶୁଣି ରାମ ଆସି ମନ ମଧ୍ୟରେ ବିଚାର କରନ୍ତି, ଆମେ ରାମଙ୍କୁ ଅସଫଳ ବିଚାରକ କହିପାରିବାନି, ପ୍ରଜାତନ୍ତ୍ରକୁ ସେଇଠି ସ୍ଥାନ ଦେଇଛନ୍ତି, ମୋ ବଂଶ ପରମ୍ପରାରେ ଅନେକ ରାଜା ହେଲେ, ମୋ ବାପା 10 ଥର ରାଜା ଥିଲେ, ମୁଁ ରାଜା ହେଇଛି, ରାଜଗାଦିର ଅପବ୍ୟବହାର ସିଏ କରିନାହାନ୍ତି। ତତ୍କାଳୀନ ରାଜନୀତିରେ ଗଣତନ୍ତ୍ରର ବ୍ୟବହାର ନଥିଲେ ମଧ୍ୟ ଗଣତନ୍ତ୍ରର ପରିଭାଷା ରାମା ଦେଖାଇଛନ୍ତି, ଯାହାକୁ ରଘୁବଂଶରେ କାଳିଦାସ ଲେଖିଛନ୍ତି, ଅବେଇମି ଚୈନଂ ମନଘେତି କିନ୍ତୁ ଲୋକାପବାଦ ବଳବାନ ମତମେ ଛାୟା ହି ଭୂମେ ଶଶିନା ମଳେତ୍ୱଂ ନାରୋପିତ ବୁଦ୍ଧିଂ ମତଂ ପ୍ରଜାବି। ସିଏ କହିଛନ୍ତି ମୁଁ ପ୍ରଜାମାନଙ୍କୁ ନିଶ୍ଚିତ ପ୍ରଜାମାନଙ୍କ କଥାରେ, ମାନେ ଆପଣ ଯାହା କହୁଛନ୍ତି ମୁଁ ସେ କଥା ବୁଝିଗଲି, ସେଥିରୁ ଗୋଟିଏ ଶବ୍ଦ ଖାଲି ମୁଁ ଆଣିବି, ପ୍ରଜାନୁରଞ୍ଜନ। ଆଜ୍ଞା, ତାମାନେ ଆମେ ଦୁଇଟା କଥା ବର୍ତ୍ତମାନ ପାଇଲେ, ପ୍ରଜାଙ୍କ ଦ୍ୱାରା ଯିଏ ଶାସକ ସିଏ ହେଉଛନ୍ତି ଭଗବାନ, ଏବଂ ଭଗବାନ ରୂପକ ରଜାଙ୍କ ଦ୍ୱାରା ଯେଉଁମାନେ ଶାସିତ ସେମାନେ ହେଉଛନ୍ତି ପ୍ରଜା, ଏବଂ ସେ ଯେଉଁ ଭଗବାନ ବା ଶାସକ ଶାସିତ ଆଙ୍କ ଭିତରେ ସମ୍ପର୍କ ହେଲା କ'ଣ ନା, ଇଏ ପ୍ରଜାନୁରଞ୍ଜନ କରିବ ଆଉ ସିଏ ଭଗବାନଙ୍କୁ ରଞ୍ଜନ କରିବେ ବା ଭଗବାନଙ୍କ ତୁଲ୍ୟ ତାଙ୍କୁ ସମ୍ମାନ ପ୍ରଦର୍ଶନ କରିବେ। ଚର୍ଚ୍ଚା କରୁଥିଲେ ପ୍ରଜାନୁରଞ୍ଜକ ହେବେ ରଜା, ଏବଂ ପ୍ରଜାମାନେ ମଧ୍ୟ ତାଙ୍କୁ ଭଗବାନ ପରି ଶାସକଙ୍କୁ ମନେ କରିବେ। ଏଇ କଥାଟା ବର୍ତ୍ତମାନର ଯଦି ଆମେ ଶାସକ ଶାସିତ ଉଭୟଙ୍କ କଥାକୁ ଚିନ୍ତା କରିବା, ଆମେ ଯେଉଁମାନେ ଶାସିତ ହେଉଛେ ନିର୍ବାଚନ ପ୍ରକ୍ରିୟାରେ ଆମେ ଯାହାକୁ ବାଛି ଦେଉଛେ, ସେମାନେ କ୍ଷମତାଶାଳୀ ହେଲା ପରେ ନିଜକୁ ଭଗବାନ ବୋଲି ଭାବୁଛନ୍ତି, କିନ୍ତୁ ପ୍ରଜାମାନଙ୍କୁ ସେଇ ଯତ୍ନରେ ପାଳିପାରୁନାହାନ୍ତି କି, ବା ପ୍ରଜାମାନେ ବାଛି ଦେଉଛନ୍ତି
ବା ନିଜ ବାଛିବାର କ୍ଷମତା ହୁଏତ କମ୍ ଅଛି, ଯାହାଫଳରେ ଭଲ ଭଗବାନଟିଏ ବାଛି ପାରୁନାହାନ୍ତି, ଏମିତି ଗୋଟେ ସ୍ଥିତି ହେଉଛି କି? ଏଇଟା ସମସ୍ତେ ଅନୁଭବ କରୁଛନ୍ତି ଯେ ବର୍ତ୍ତମାନ ଲୋକମାନେ ଚିନ୍ତା କଲେଣି ଯେ ପ୍ରକୃତରେ ଗଣତନ୍ତ୍ର ପରବର୍ତ୍ତୀ ଶାସନ ବ୍ୟବସ୍ଥା କ'ଣ, କାହିଁକି ନା ଆମେ ଯେଉଁଥିପାଇଁ ଗଣତନ୍ତ୍ରକୁ ଗ୍ରହଣ କରିଥିଲେ ଯେ ଆମେ ଗୋଟେ ନିର୍ବାଚିତ ସରକାର ପାଇବା, ନିର୍ବାଚିତ ପ୍ରତିନିଧି ପାଇବା, ବର୍ତ୍ତମାନ ଦେଖାଯାଉ ସମସ୍ତେ ଆତ୍ମକୈନ୍ଦ୍ରିକ ହେଇଯାଉଛନ୍ତି, ଏଭଳି ଭାବରେ ସ୍ୱାର୍ଥନ୍ୱେଷୀ ହେଇଯାଉଛନ୍ତି, ଯାହାଫଳରେ ସାଧାରଣ ଲୋକ ଆମେ ଯାହା କହୁଛୁ ଯେ ମିନିମମ୍ ଗଭର୍ଣ୍ଣମେଣ୍ଟ ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ, ଯାହା ଥରୋ କହିଥିଲେ, ହେନ୍ରି ଡେଭିଡ୍ ଥରୋ ଆମେରିକାର, ଯାହାକୁ ଆମର ଅନୁସରଣ କରିଥିଲେ କି ମହାତ୍ମା ଗାନ୍ଧୀ ତାଙ୍କରି ଲେଖାକୁ ପଢ଼ିକି ସେ ଅହିଂସାବାଦକୁ ଆସିଥିଲେ, ସେଇଥିରେ କହେ ଅଛି ଯେ ମିନିମମ୍ ଗଭର୍ଣ୍ଣମେଣ୍ଟ ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ, ଗଭର୍ଣ୍ଣାନ୍ସ ଯେତେବେଳେ ପ୍ରଶାସନ ଆସିବ ଲୋକଙ୍କ ପାଖକୁ ସେ ସବୁ କଥା ବୁଝିବ, କିନ୍ତୁ ବର୍ତ୍ତମାନ ସେ ନିଜ କଥା, ନିଜ ପରିବାର କଥା, ନିଜ ଜ୍ଞାତି କୁଟୁମ୍ବଙ୍କ କଥା ଆପଣ ଦେଖିବେ ସବୁଆଡ଼େ। ବିକ୍ରମାଦିତ୍ୟ ମଝିରେ ମଝିରେ ସାଧାରଣ ବେଶରେ ଯାଉଥିଲେ ଲୋକମାନଙ୍କ କଥା ବୁଝିବା ପାଇଁ, ଥରେ ଯାଇକି ପହଞ୍ଚନ୍ତି ଗୋଟେ ଗାଁରେ, ଦେଖିଲା ବେଳକୁ ଜଣେ ସ୍ତ୍ରୀ ଲୋକ ବସି କାନ୍ଦୁଛି, ସେ ପଚାରିଲେ ମା ତୁମର କ'ଣ ହେଇଛି, ନା ଆମର ଏଥର ଚାଷ ହେଇପାରୁନି ଯେଉଁଥିପାଇଁ କି ଆମେ କର ଏପଟ ଟ୍ୟାକ୍ସ ଏପର୍ଯ୍ୟନ୍ତ ଦେଇପାରୁନାହୁଁ, ଯେଉଁଥିପାଇଁ କି ମୋର ସ୍ୱାମୀକି ସେ ନେଇକି ଯିବେ କାଲି, ସେମାନେ 200 ପ୍ରହାର ଦେବେ, 200 ଟଙ୍କା ଯେତିକି ଆମେ ନ ଦେଇପାରିବୁ କରକୁ ତାହେଲେ 200 ପ୍ରହାର ଦେବେ। ନା ତମେ କାନ୍ଦୁଛ କାହିଁକି, ନା ମୋ ସ୍ୱାମୀକି 200 ପ୍ରହାର ମୋ ସ୍ୱାମୀ ସମ୍ଭାଳି ପାରିବେନି, ଆମେ ଆଉ ଦେଖନ୍ତୁ ସେ ନ ଖାଇ ନ ପିଇ କେମିତି ହେଇଛନ୍ତି, ନା ଠିକ୍ ଅଛି ମୁଁ ସେ କଥା ବୁଝିବି, ମୁଁ ସେ ପ୍ରହାର ଖାଇବି, ନା ତମେ କିଏ, ତମେ କାହିଁକି ମୋ ପାଇଁ ପ୍ରହାର ଖାଇବ, ନା ଠିକ୍ ଅଛି ମୁଁ କିଛି ଅସୁବିଧା ନୁହେଁ, ତମ ସ୍ୱାମୀକି ତମେ ନିଅ, ତମ ପାଖରେ ସ୍ୱାମୀ ରୁହନ୍ତୁ ଏବଂ ସେ ଦଣ୍ଡଟା ମୁଁ ଭୋଗ କରିବି। ସେ ଭାରି ଖୁସି ହେଇଗଲେ, କ'ଣ ସତରେ ତମେ ଦଣ୍ଡ ଭୋଗ କରିବ, ନା ହଁ, ସେ ସମସ୍ତେ ସେଠି ଉପସ୍ଥିତ ରହିଲେ ଏବଂ ସିଏ ସେଠୁ କହିଲେ ଆରେ ତୁ କାହିଁକି ସେ ଲୋକଟା ପାଇଁକି ଦଣ୍ଡ ପାଇବୁ, ସମସ୍ତେ ସେତେବେଳେ ଆଶ୍ଚର୍ଯ୍ୟ ହେଇକି ପଚାରିଲେ, ସେ କହିଲେ ନାହିଁ ନାହିଁ ମୁଁ ସେଥିପାଇଁ ପ୍ରସ୍ତୁତ ଅଛି, ମୁଁ ନିଜେ ସେ ନିଜର ନିଷ୍ପତ୍ତି ନେଇଛି, ଏବଂ ସେ କହିଲେ ହଉ ଠିକ୍ ଅଛି ତାହେଲେ ସେଇଟା ଖୋଲି ଦିଅ, ତମେ ଯେଉଁଟା ପିନ୍ଧିଛ ସେଇଟାକୁ ବାହାର କରିଦିଅ, ସେ ଯେଉଁ ପୋଷାକଟି ପିନ୍ଧିଛ, ସେ ଯେତେବେଳେ ସେ ପୋଷାକଟି ବାହାର କରିଦେଇଛନ୍ତି ତା ଭିତରେ ଦେଖିଲା ବେଳକୁ ଗୋଟେ ହୀରାର ଗୋଟେ ଅତି ଚମତ୍କାର ଗର୍ଜୁଥିବା, ଗୋଟେ ଚମକୁଥିବା ଗୋଟେ ହାରଟି ଅଛି। ସେ କହିଲେ ଏ ହାର ତ ଇଏ ଗୋଟେ ଭିକାରୀ ଭଳିଆ ଦେଖାଯାଉଥିବା ଲୋକ ଗଳାରେ କେମିତି ଶୁଆ ପାଉଛି, ତାହେଲେ ଇଏ ନିଶ୍ଚୟ ହାରଟା କେଉଁଠି ଗୋଟେ ଚୋରି କରିଛି, ଇଏ ଭଲ ଲୋକ ନୁହଁ, ସେ ସବୁ ନଗରପାଳକୁ ଡାକ। ସେଇଠୁ ସମସ୍ତେ ଯେତେବେଳେ ନଗରପାଳକୁ ଡାକିଛନ୍ତି, ନଗରପାଳ ଆସିକି ପାଖରୁ ଦେଖୁଛି, ସିଏ ଦେଖୁଛି ଯେ ଇଏ ତ ଆମର ରଜା, ଇଏ ବିକ୍ରମାଦିତ୍ୟ ରଜା, ଆଉ ସିଏ ତାଙ୍କରି ହାର ସିଏ ନିଜେ, ସେଇଠୁ ସିଏ କହିଛନ୍ତି ଗୋଡ଼ ତଳେ ପଡ଼ି କହିଛନ୍ତି ମଣିମା ମୋତେ ରକ୍ଷା କରନ୍ତୁ। ସେ କହିଲେ ସମସ୍ତେ ପଚାରିଲେ କିଏ, ନା ଇଏ ହେଉଛନ୍ତି ଆମ ରଜା ବିକ୍ରମାଦିତ୍ୟ। ସମସ୍ତେ ସେଠି ଆଚମ୍ବିତ ହେଇଯାଇଛନ୍ତି ଯେ ଜଣେ ରଜା ସାଧାରଣ ପ୍ରଜାର ମଙ୍ଗଳ ପାଇଁ ନିଜେ 200 ପ୍ରହାର ଖାଇବା ପାଇଁ ପ୍ରସ୍ତୁତ ଅଛି, ଏଇଭଳିଆ ରଜା କେତେ ଅଛନ୍ତି। ତାମାନେ ଏଥିରୁ ଗୋଟେ କଥା ମୁଁ ଯାହା ଅନୁଭବ କଲି, ଇଏ ହେଉଛି ପ୍ରତିବଦ୍ଧତା। ପ୍ରତିବଦ୍ଧତା ମାନେ ଶାସନ କରିବ, ଯିଏ ଶାସନ ଗାଦିରେ ବସିଲା ସିଏ ଅନ୍ୟମାନଙ୍କ ଦୃଷ୍ଟିରେ ଭଗବାନ, କିନ୍ତୁ ସିଏ ନିଜକୁ ମନେ କଲା ଯେ ମୁଁ ହେଉଛି ତାଙ୍କର ସେବକ, ତାଙ୍କର ସମସ୍ତ ଅଭାବ ଆଉ ଆବଶ୍ୟକତା ଆକୁ ପୂରଣ କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ, ଯଦି ଆବଶ୍ୟକ ପଡ଼େ ନହେଲେ ମୁଁ ଦଣ୍ଡିତ ମଧ୍ୟ ହେବି। ବେଳେ ଆମେ କ୍ଷେତ୍ରରେ ଦେଖିଛେ ଯାହାକୁ ରାଧାନାଥ ଲେଖିଛନ୍ତି, ରାଜ୍ୟ ରୂପ ଗୃହେ ନିବାସ କରନ୍ତି ପ୍ରଜା ପୁଞ୍ଜ ପରିବାର, ରୂପଟି ଅଟନ୍ତି ଗୃହକର୍ତ୍ତା ରୂପୀ ଚାଳକ ପାଳକ ତାର, ଜଣେ ବାପା ତା ପରିବାରକୁ ରକ୍ଷା କରିବ, ଜଣେ ରାଜା ତା ରାଜ୍ୟକୁ ରକ୍ଷା କରିବ। କିନ୍ତୁ ଆମ ପୌରାଣିକ ପ୍ରବାଦରେ ଆମେ କିମ୍ବଦନ୍ତୀକୁ ଗଲେ ନିଜ ରାଜ୍ୟକୁ ଛାଡ଼ି, ଦେଖନ୍ତୁ ଜିମୁତବାହନ ଜଣେ ରାଜା, ଯେଉଁଦିନ ସେ ଶଙ୍ଖଚୂଡ଼କୁ ଗୋଟେ ନାଗଟାକୁ ରକ୍ଷା କରିବା ପାଇଁ, ନାଗକୂଳକୁ ରକ୍ଷା କରିବା ପାଇଁ ସେ ତାଙ୍କ ଜୀବନ ଦାନ କରିଛନ୍ତି। ସେମାନେ ନାଗକୂଳ ତାଙ୍କ ନୁହେଁ ନା, ତାଙ୍କ ପ୍ରଜା ନୁହନ୍ତି ନା, କିନ୍ତୁ ରାଜାଙ୍କର ସେତେବେଳେ ସମୟରେ କେବଳ ମାନେ ଥିଲା ଚିନ୍ତାଧାରା। ଆମେ ଅର୍ଜୁନଙ୍କ ଚରିତ୍ର ଦେଖିବା, ସେ ବ୍ରାହ୍ମଣ ସନ୍ତାନ ମାନଙ୍କୁ ଯେଉଁ ରକ୍ଷା କରିଛନ୍ତି, ଯାଇ ଜଗିଛନ୍ତି ପାଇଁ, ହରିଶ୍ଚନ୍ଦ୍ର ନିଜର ପତ୍ନୀ ପୁତ୍ରକୁ ବିକ୍ରୟ କରିବା ପାଇଁ ପଡ଼ିଛି, ଧର୍ମ ରକ୍ଷା କରିବା ପାଇଁ ଯୁଧିଷ୍ଠିର ତାଙ୍କ ଜୀବନରେ କେତେ ସଂଗ୍ରାମ କରିଛନ୍ତି। ରାଜା କେବେ ଆଜି ହୁଅନ୍ତୁ, ସେତେବେଳେ ହୁଅନ୍ତୁ, ଆଗତ ଦିନରେ ହୁଅନ୍ତୁ, ରାଜା କେବେ ନିଜକୁ ପ୍ରତିପାଦନ କରନ୍ତୁନି, ମୁଁ ଈଶ୍ୱର, ମୁଁ ରାଜା, ମୁଁ ଭଲ ଗୁଣ ଆଚରଣ କରିବି। ରାଜାମାନେ କରିଛନ୍ତି, କରିଥିବା ଭଲ ଗୁଣ ଆଚରଣ କରିଥିବା ବ୍ୟକ୍ତିତ୍ୱକୁ ପ୍ରଜାମାନେ ସେଇ ରାଜାକୁ ଭଗବାନ ବୋଲି ସ୍ୱୀକାର କରିଛନ୍ତି, ସ୍ୱୀକାର କରିଛନ୍ତି। ଏଇଠି ଏଇଠି ଆମେ ଆଉ ଗୋଟିଏ କଥା ଚିନ୍ତା କରିବା, ଆମ ଉତ୍କଳ ଭୂଖଣ୍ଡରେ ଯେଉଁ ଗଜପତିମାନେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦେଇ ଲେଖିଲେ ଯେ ଆମେ ତାଙ୍କ ରହିତ, ରହିତ ମାନେ ଦାସାନୁଦାସ, ଦାସାନୁଦାସ, ତେଣୁ ନିଜକୁ ଜଣେ ରଜା ଯେଉଁଠି ସମଗ୍ର ଉତ୍କଳ ଭୂଖଣ୍ଡ ଆକୁମାରୀ ଗଙ୍ଗାଚଳ ମାନେ ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ ତାକୁ ଜୟ କରି ଗୋଟେ ଏଡ଼େ ବଡ଼ ଭୂଖଣ୍ଡ ସ୍ଥାପନ କଲେ, କିନ୍ତୁ ଏଡ଼େ ବଡ଼ ରଜା ଯାହାଙ୍କୁ ଗଜପତି ବୋଲି ଉପାଧି ମିଳିଲା, କିନ୍ତୁ ତାଙ୍କର ଭାବନା ହେଲା କ'ଣ,
ନା ମୁଁ ହେଉଛି ପ୍ରଜାମାନଙ୍କର ସେବକ ଆଉ ମୁଁ ହେଉଛି ଆମର ଆଧ୍ୟାତ୍ମିକ ଚିନ୍ତା ଚେତନାର ପ୍ରତିନିଧି ଜଗନ୍ନାଥ ମହାପ୍ରଭୁ। ଟିକିଏ ସମୟ ନେବି, ଏଇଠି ଅଚ୍ୟୁତାନନ୍ଦ ଗୋଟେ ସୁନ୍ଦର ପଦ ଲେଖିଛନ୍ତି। ରାଜା ଠାକୁର ରାଜା ତାଙ୍କର ଗୋଟେ ସ୍ୱତନ୍ତ୍ର ନିଦର୍ଶନ ଦେଖାଇ ଦେଇଛନ୍ତି। ଅଚ୍ୟୁତ ଲେଖିଛନ୍ତି, ଆମ ଏ ରାଇଜେ ବଡ଼ କେହି ନୁହେଁ, ହୀନ ନୁହେଁ କାର କର୍ମ, ଝାଡ଼ୁ ଧରି ଛରା ପହଁରା କରିବା ଯେ ଦେଶ ରାଜାର ଧର୍ମ। ଏ ପ୍ରଜାବର୍ଗ ଆସ, ମୁଁ ପ୍ରତିଷ୍ଠିତ ରାଜା ନୁହେଁ, ମୁକୁଟ ଧରିଲେ ମୁଁ ରାଜା ନୁହେଁ, ମୁଁ ହାତରେ ଧରିଛି, ମୁଁ ହେଉଛି ତୁମମାନଙ୍କର ସେବକ, ତୁମ ହୃଦୟକୁ ପବିତ୍ର କରିଦେବି, ତୁମ ରାଜ୍ୟକୁ ମୁଁ ପବିତ୍ର କରିଦେବି। ରାଜା ସେତିକି ତ୍ୟାଗ ଗୁଣ ହେଲେ, ତ୍ୟାଗ ଯୋଗୁଁ ହୁଏ ସ୍ୱଭାବ ସଂସ୍କୃତ, ତ୍ୟାଗ ଯୋଗୁଁ ସତ୍ୟ ହୁଏ ଅଳଙ୍କୃତ। ତେଣୁ ପ୍ରଜା ତ ସ୍ୱୟଂ କହିବେ କଥା ଥିଲା, ଏବଂ ଆମ ଗଜପତିମାନେ ମଧ୍ୟ ସେଇ ପ୍ରଜାନୁରଞ୍ଜନ ଭାବନା ନେଇ ପ୍ରତିଷ୍ଠା କରୁଥିଲେ। ଆଉ ଲୋକମାନେ ମଧ୍ୟ, ଆମ ପାଇକମାନେ ମଧ୍ୟ, ସେମାନେ ବି ଆଜି ସୁଦ୍ଧା ଅଛି ପାଇକ ଆଖଡ଼ା। ସେ ପାଇକ ଆଖଡ଼ା ଇତିହାସ କଥା କହୁଛି, ଏ ଦେଶ ପାଇଁ, ଏ ମାଟି ପାଇଁ, ଏ ଜାତି ପାଇଁ, ଜଗନ୍ନାଥଙ୍କ ପାଇଁ ପ୍ରାଣ ଉତ୍ସର୍ଗ କରିବା ପାଇଁ ସେମାନେ ରାଜି ଅଛନ୍ତି। ସମୟ ତ ସରି ଆସୁଛି, ମୁଁ ଶେଷ ମତାମତ କେବଳ ନେବି, ଆପଣ କ'ଣ କହିବେ? କୋଡ଼ିଏ ରାଜାଙ୍କ ଶରୀରରେ ଅଷ୍ଟଦିଗପାଳ ବିରାଜମାନ। ଆମେ ଆଜି ନୁହେଁ, ଆଦିମ ଯୁଗରୁ, ପ୍ରାଚୀନ ପ୍ରାକ୍ ସଂସ୍କୃତିରୁ, ବୈଦିକ ଯୁଗରୁ ରାଜାଙ୍କୁ ଆମେ ପ୍ରଜା ଭାବରେ ନିଶ୍ଚିତ ଈଶ୍ୱର ଭାବରେ ଗ୍ରହଣ କରିବା, କିନ୍ତୁ ରାଜା ତାକୁ ନେଇ ନିଜେ ଅହମିକା ନ କରନ୍ତୁ। ମୁଁ ଈଶ୍ୱର ବୋଲି ରାଜା ନିଜ ମୁହଁରେ ସ୍ୱୀକାର ନ କରନ୍ତୁ, ଭଲ ଗୁଣର ବିକାଶ କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ସିଏ ଈଶ୍ୱରତ୍ୱ ପାଇଯିବେ। ଆମେ ରାଜତନ୍ତ୍ରକୁ ତ ଆଉ ଆମେ ସ୍ୱୀକାର କରିପାରିବା ନାହିଁ। ଆମେ ବର୍ତ୍ତମାନ ଗଣତନ୍ତ୍ରରେ ଯେଉଁ ପ୍ରକାର ବ୍ୟଭିଚାର ଦେଖାଦେଇଛି, ଯେଉଁ ଦୁର୍ଗୁଣ ଗୁଡ଼ ପଶି ଆସିଛି, ତାକୁ ଆମେ ସଚେତନ ଭାବରେ ଆମର ଅଧିକାର ଏବଂ ଆମର ଦାବି, ଆମର ଯାହା ଅଧିକାର, ଆମେ ଅଧିକାର ସହିତ ଆମର ଡ୍ୟୁଟିଜ୍ ଆଉ ରାଇଟ୍ସ, ଏଇ ଦୁଇଟାକୁ ମିଶି କରିକି ମିଳେଇକି ଆମେ ଗଣତନ୍ତ୍ରକୁ ଯଦି ଆମେ ସୁଧାରିବାକୁ ଚେଷ୍ଟା କରିବା, ତାହେଲେ ଆମେ ଗୋଟେ ଭଲ ପ୍ରଶାସନ, ଗୋଟେ ଭଲ ଶାସନ, ଗୋଟେ ଭଲ ସମୟ ଦେଖିପାରିବା, ଭଲ ସମୟ ଦେଖିପାରିବା। ଠିକ୍ ଅଛି, ସମୟ ସରି ଆସିଛି। ଏଡ଼େ ସୁନ୍ଦର ଆଲୋଚନା ପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର। ନମସ୍କାର। କାର୍ଯ୍ୟକ୍ରମର ଉପସଂହାରରେ ଏତିକି କହିବି ଯେ ରାଜତନ୍ତ୍ରର ପ୍ରକ୍ରିୟାରେ ଯେଉଁ ବିଚାର ଥିଲା ଯେ ରଜା ହେଉଛନ୍ତି ଈଶ୍ୱର, ସମାନ ଭାବରେ ମଧ୍ୟ ରଜା ବିଚାର କରୁଥିଲେ ଏ ପ୍ରଜାମାନେ ହେଉଛନ୍ତି ମୋର ସନ୍ତାନ ସନ୍ତତି। ଯେମିତି ପରିବାରରେ ବାପା ମା ସମସ୍ତ ପିଲାମାନଙ୍କର ହାନି ଲାଭ ଭଲ ମନ୍ଦ ବୁଝନ୍ତି ବିନା ବାଦରେ ନିର୍ବିଚାରରେ, ସେଇଭଳି ଭାବରେ ରଜା ଆଉ ପ୍ରଜାଙ୍କର ସମ୍ପର୍କ ହେବା ଉଚିତ ଗଣତନ୍ତ୍ରରେ ମଧ୍ୟ। ଗଣତନ୍ତ୍ରରେ ଯଦିଓ ପ୍ରଜାମାନେ ରଜାଙ୍କୁ ନିର୍ବାଚିତ କରିଛନ୍ତି, ବାଛିଛନ୍ତି ତାଙ୍କ ପ୍ରତିନିଧି ରୂପରେ, ସେ ମଧ୍ୟ କ୍ଷମତାସୀନ ହେଲା ପରେ ନିଜକୁ ପ୍ରଜାଙ୍କର ସେବକ ରୂପରେ ଭାବନ୍ତୁ, ପ୍ରଜାମାନେ ତାଙ୍କୁ ନିଜର ଇଷ୍ଟ ବା ସେବ୍ୟ ରୂପରେ ଗ୍ରହଣ କରନ୍ତୁ। ପରସ୍ପର ଭିତରେ ଏ ସୁନ୍ଦର ଭାବ ପ୍ରତିଷ୍ଠିତ ହୋଇ ଯଦି ରହିବ, ତାହେଲେ ଆମେ ଗୋଟିଏ ସ୍ୱଚ୍ଛ ଶାସନ, ଆନନ୍ଦମୟ ଶାସନ ପାଇପାରିବା। ରାମରାଜ୍ୟର ସ୍ୱପ୍ନ କେବଳ ସ୍ୱପ୍ନରେ ରହିବନି, କଳ୍ପନାରେ ରହିବନି, ତାହା ସତରେ ଆମମାନଙ୍କ ଭିତରେ ବିଚରଣ କରିବ। ଆଜି ପାଇଁ ବିଦାୟ ଦିଅନ୍ତୁ, ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।